ହରେ କୃଷ୍ଣ। ଆଜି ଆମେ ଜାଣିବା ଗୋଟେ ସୁନ୍ଦର କଥା ଯେ ବହୁତ ଲୋକ ପଚାରନ୍ତି, ଗୀତା ଓ ଭାଗବତ ମଧ୍ୟରେ ପାର୍ଥକ୍ୟ କ'ଣ? ଗୀତା ଓ ଭାଗବତ ମଧ୍ୟରେ ପାର୍ଥକ୍ୟ ହେଉଛି, ଗୀତା ହେଉଛି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯେଉଁଟାକି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଓ ସଖା ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧ ସମୟରେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଶୁଣିଥିଲେ। ସେଇଟା ହେଉଛି ଗୀତା। ଆଉ ଭାଗବତମ ହେଉଛି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟରେ ଲେଖା ହେଇଛି, ଅର୍ଥାତ୍ ତାଙ୍କ ଭକ୍ତ ଓ ଭଗବାନ ଆଉ ତାଙ୍କର ଲୀଳା ଲେଖା ହେଇଛି। ଭାଗବତମରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ଓ ଭଗବାନଙ୍କର ଲୀଳା ଲେଖା ହେଇଛି ଓ ତାଙ୍କ ବିଷୟରେ ସୁନ୍ଦର ଭାବରେ ଲେଖା ହେଇଛି। ଏଇଟା ହିଁ ହେଉଛି ଗୀତା ଓ ଭାଗବତର ପାର୍ଥକ୍ୟ। ହରେ କୃଷ୍ଣ, ହରେ କୃଷ୍ଣ। ଆଜି ଆମେ ଜାଣିବା ଗୋଟେ ସୁନ୍ଦର କଥା ଯେ ବହୁତ ଲୋକ ପଚାରନ୍ତି, ଗୀତା ଓ ଭାଗବତ ମଧ୍ୟରେ ପାର୍ଥକ୍ୟ କ'ଣ? ଗୀତା ଓ ଭାଗବତ ମଧ୍ୟରେ ପାର୍ଥକ୍ୟ ହେଉଛି, ଗୀତା ହେଉଛି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଯେଉଁଟାକି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଓ ସଖା ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧ ସମୟରେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଶୁଣିଥିଲେ। ସେଇଟା ହେଉଛି ଗୀତା। ଆଉ ଭାଗବତମ ହେଉଛି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟରେ ଲେଖା ହେଇଛି, ଅର୍ଥାତ୍ ତାଙ୍କ ଭକ୍ତ ଓ ଭଗବାନ ଆଉ ତାଙ୍କର ଲୀଳା ଲେଖା ହେଇଛି। ଭାଗବତମରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ଓ ଭଗବାନଙ୍କର ଲୀଳା ଲେଖା ହେଇଛି ଓ ତାଙ୍କ ବିଷୟରେ ସୁନ୍ଦର ଭାବରେ ଲେଖା ହେଇଛି। ଏଇଟା ହିଁ ହେଉଛି ଗୀତା ଓ ଭାଗବତର ପାର୍ଥକ୍ୟ। ହରେ କୃଷ୍ଣ।